ଜୟ ଜଗନ୍ନାଥ। ସାଧାରଣତଃ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ଏଇ ଚତୁର୍ଦ୍ଧା ମୂରତି ଥିଲେ ମଧ୍ୟ ପ୍ରାୟ ଲୋକେ କହନ୍ତି, ମୁଁ ଜଗନ୍ନାଥ ମନ୍ଦିରକୁ ଗଲି। କେହି କହନ୍ତି ନାହିଁ ବଳଭଦ୍ର ମନ୍ଦିରକୁ ଗଲି, ସୁଭଦ୍ରା ମନ୍ଦିରକୁ ଗଲି, ସୁଦର୍ଶନ ମନ୍ଦିରକୁ ଗଲି। ତେବେ ଜଗନ୍ନାଥ ମନ୍ଦିର କହନ୍ତି। ଏହାର କାରଣ ହେଲା, ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲା ମାତ୍ରେ ଏଇ ଚାରିଜଣଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିକୁ ହିଁ ବୁଝାଇଲା। ତେଣୁ କୁହାଯାଇଛି, ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ନାକାର ସୁଭଦ୍ରାରୂପୀ, ଥକାରୂପୀ ସୁଦର୍ଶନ। ଅର୍ଥାତ୍ ଜ କହିଲେ ଜଗନ୍ନାଥ, ଗ କହିଲେ ବଳଭଦ୍ର, ନା କହିଲେ ସୁଭଦ୍ରା ଏବଂ ଥ କହିଲେ ସୁଦର୍ଶନ। ଏହିପରି ଭାବରେ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲେ ଚତୁର୍ଦ୍ଧା ମୂରତିକୁ ବୁଝାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।